এই ভিডিওରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି ଯାହା ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେବେ କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର ଯାହା ଆମେ ଜାଣିବା ଯଦି ଆପଣଙ୍କର ମଧ୍ୟ କାଳିଆ ଯୋଜନାରେ ନାମ ଅଛି ତେବେ ଆପଣଙ୍କ ପିଲାମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏନେଇ ରାଜ୍ୟ ସରକାର ତରଫରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତିନୋଟି ଖବର କ'ଣ ରହିଛି ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। ତେବେ କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ ସେଥିନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକୀୟ ସଂଶୋଧନ କରାଯାଇଛି। ତେବେ ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର ଅଲ୍ ଇଣ୍ଡିଆ ସର୍ଭେ ଅନ୍ ହାୟର ଏଜୁକେସନ୍ କୋଡ୍ ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ ଅର୍ଥାତ୍ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁଥିବ ତେବେ ଆପଣଙ୍କ ପିଲାମାନେ ପାଇପାରିବେ କାଳିଆ ଛାତ୍ରବୃତ୍ତି ତରଫରୁ ଟଙ୍କା। ଆଉ 2 ନମ୍ବର ଖବରଟି 10 କୋଟି ଆକାଉଣ୍ଟ ହେଲା ନିଷ୍କ୍ରିୟ। ଏଥିରେ ଆପଣଙ୍କ ଆକାଉଣ୍ଟ ଅଛି କି ଜାଣିନିଅନ୍ତୁ। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏପରି ଏକ ଯୋଜନା ଯାହା ଦୁର୍ବଳ ଅର୍ଥନୈତିକ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ତେବେ ସଂସଦରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିବା ବେଳେ ସରକାର କହିଛନ୍ତି ଏହି ଯୋଜନା ଅଧୀନରେ ସାରା ଦେଶରେ 51 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି କିନ୍ତୁ ସେଥିମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ଇନ୍ଆକ୍ଟିଭ୍ ରହିଛି। ତେବେ ଏହି ପରିସ୍ଥିତିରେ ଇନ୍ଆକ୍ଟିଭ୍ ଆକାଉଣ୍ଟଗୁଡ଼ିକ ସଂଖ୍ୟା ସମୁଦାୟ ଖୋଲାଯାଇଥିବା ଖାତାର 20% ସହିତ ସମାନ ରହିଛି। ତେବେ ସମୁଦାୟ ଇନ୍ଆକ୍ଟିଭ୍ ବ୍ୟାଙ୍କ ଖାତାର ପ୍ରାୟ ଅଧା ମହିଳାମାନଙ୍କର ବୋଲି ଜଣାପଡ଼ିଛି। ତେବେ ଏହି ଯୋଜନା ଆରମ୍ଭ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ଦୂରତା ଗ୍ରାମାଞ୍ଚଳ ଲୋକଙ୍କ ବ୍ୟାଙ୍କ ସେବା ସହିତ ଯୋଡ଼ିବା। ତେବେ ଏହି ଆକାଉଣ୍ଟ ମଧ୍ୟରୁ 10 କୋଟି ଏପରି ଆକାଉଣ୍ଟ ଅଛି ଯେଉଁଥିରେ ଗତ କିଛି ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ ଆଉ ଯାହାଫଳରେ ଏମାନଙ୍କର ଆକାଉଣ୍ଟ ମଧ୍ୟ ଡିଆକ୍ଟିଭ୍ ହୋଇଛି। ତେବେ ଯଦି ଆପଣଙ୍କର ମଧ୍ୟ ଜନଧନ ଆକାଉଣ୍ଟ ଅଛି ଆଉ ଆପଣ ସେଥିରେ କୌଣସି କାରବାର ନ କରିବେ ତେବେ ଆପଣଙ୍କର ଆକାଉଣ୍ଟ ମଧ୍ୟ ହୋଇଯିବ ଡିଆକ୍ଟିଭ୍। ଆଉ 3 ନମ୍ବର ଖବରଟି ହେଉଛି ଗତକାଲି ରାଜ୍ୟ ସରକାର ଆରମ୍ଭ କରିଥିଲେ ନବୀନ କାର୍ଡ଼। ତେବେ ଏହି ନବୀନ କାର୍ଡ଼ କ'ଣ, କେଉଁମାନେ ମଧ୍ୟ ଏହାର ପାଇପାରିବେ ଲାଭ ଆଉ ଆପଣ ମଧ୍ୟ କେମିତି ପାଇପାରିବେ ଏହି କାର୍ଡ଼କୁ ଆସନ୍ତୁ ଡିଟେଲରେ ଜାଣିବା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ BSKYରେ ରାଜ୍ୟ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ପରିବାରକୁ ନବୀନ କାର୍ଡ଼ ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ତେବେ ଆପଣ ମଧ୍ୟ ନବୀନ କାର୍ଡ଼ ବି ପାଇପାରିବେ। ଏହାଛଡ଼ା କେବଳ ସରକାରୀ ଚାକିରିଆ ଏବଂ ଆୟକର ଦାତାଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ଼ ପାଇବାକୁ ଯୋଗ୍ୟ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଯେଉଁ ଫ୍ୟାମିଲିରେ କୌଣସି ସଦସ୍ୟ ସରକାରୀ ଚାକିରି କରିଥିବେ ଏମିତିକି କେହି ମଧ୍ୟ ଆୟକର ଦାତା ଥିବେ ଅର୍ଥାତ୍ ଟ୍ୟାକ୍ସ ଦେଉଥିବେ ତେବେ ସେ ପରିବାରକୁ ମଧ୍ୟ ମିଳିବ ନାହିଁ ଏହି ନବୀନ କାର୍ଡ଼ର ସହାୟତା।